ପିଲାମାନେ କେତେକ ସଂଖ୍ୟାର ବର୍ଗ ନିର୍ଣ୍ଣୟ କରିବା। ଯେମିତିକି ଯଦି ଏକକ ଘରେ 5 ଥାଏ ତେବେ ସହଜରେ କେମିତି ଆମେ ବର୍ଗ ନିର୍ଣ୍ଣୟ କରିପାରିବା। ଯେମିତି କେତେକ ଉଦାହରଣ ନେବା। 15, 25, 35, 45, 55 ଏମିତି ଏକକ ଘରେ 5 ଥିଲେ ଆମେ କିପରି ସହଜରେ ବର୍ଗ ନିର୍ଣ୍ଣୟ କରିପାରିବା। ଏଠି ପ୍ରଥମେ 15ର ଦଶକ ଘରେ କ'ଣ ଅଛି? 1 ଅଛି। ତେଣୁ ଏଠି ଲେଖିଦିଅ 1। ତାର ପରବର୍ତ୍ତୀ ସଂଖ୍ୟା କେତେ? ତାର ପରବର୍ତ୍ତୀ ସଂଖ୍ୟା ହେଲା 2। ତେବେ 2 କିଏ? 2। ତେଣୁ ଏଠି ଲେଖିଦେବ 2। 5ର ବର୍ଗ କେତେ? ତମେ ଜାଣିଛ 25। ତେବେ ଇଏ ହେଇଗଲା କେତେ? 225। ସେହିପରି 25ର ଏଠି କେତେ ଅଛି? ଦଶକ ଘରେ 2 ଅଛି। 2ର ପରବର୍ତ୍ତୀ ସଂଖ୍ୟା କେତେ? 3। 2ର ପରବର୍ତ୍ତୀ ସଂଖ୍ୟା 3। ତେବେ 2 3 କେତେ? 6। ଏଠି ଲେଖିବ 6 ଏବଂ 5ର ବର୍ଗ କେତେ? ଲେଖିବ 25। ସେହିପରି ଏଠି 35ର ଦଶକ ଘରେ କ'ଣ ଅଛି? 3 ଅଛି। ତେବେ ଲେଖିଲ 3 ଏବଂ ତା ପରବର୍ତ୍ତୀ ସଂଖ୍ୟା କେତେ? 4। 3 × 12। ଏଠି ଲେଖିଲ 12। 5ର ବର୍ଗ କେତେ? 5ର ବର୍ଗ ହେଲା 25। ସେହିପରି 45ର ଦଶକ ଘରେ ଅଛି 4। ତେଣୁ 4ର ପରବର୍ତ୍ତୀ ସଂଖ୍ୟା କେତେ? 5। 4ର ପରବର୍ତ୍ତୀ ସଂଖ୍ୟା 5। ତେବେ ଆମେ ଲେଖିପାରିବା 4 × 5 = 20 ଏବଂ 5ର ବର୍ଗ କେତେ? 25। ସେହିପରି 55ର କେମିତି ବାହାର କରିପାରିବା? ନା 55ର ଦଶକ ଘରେ ଅଛି 5। ତା ପରବର୍ତ୍ତୀ ସଂଖ୍ୟା 6। 6 × 5 କେତେ? 30 ଏବଂ 5ର ବର୍ଗ କେତେ? 25। ସେହିପରି 95ର କେତେ ହେବ ଆପଣମାନେ କମେଣ୍ଟରେ ଜଣାଇବେ।